ଯେତେ ଦେଖିଲେ ଆଖି ମାନୁନି କହୁଛି ଦେଖିବ ତତେ ଗୋଟେ ଦେଖାରେ ତୋ ପାଖରେ ସେ ହଜିଯାଏ କାହିଁ ଏତେ ଲୁଚି ଲୁଚି କି ଆଉ କେତେରେ ମୁଁ ଦେଖା କରୁଥିବି ତତେ କେବେ ଦବୁରେ ପ୍ରେମ ମଞ୍ଜୁରୀ ମୁଁ ଅପେକ୍ଷା କରିଛି ସତେ ସବୁ ବାଟ ମୋର ଶିକୁଳି ପଡ଼ିଛି ତୋ ଘର ବାଟଟା ବୋଧେ ଖୋଲା ଅଛି କେବେ ଆସିବୁ ପାଖେ ବସିବୁ କହିବୁ ଭଲ ପାଉଛୁ আখি পলকে মতো তোতে ভালো পায়ে মু আখি পলকে মতো